ଲକ୍ଷ୍ମୀପ୍ରିୟା ମଲ୍ଲିକ। କୋଉ ଗାଁ? କୁଣ୍ଡି। କ'ଣ ହେଇଯିବ? ଏସ୍ ଏଚ୍ ଗ୍ରୁପ୍ ବିଧାୟକ ଆସିଥିଲେ, ଆମକୁ କହିଥିଲେ ଯେ ଏ ରାସ୍ତା କାମ ତମେ କରିବ। ଆମେ ଲେଖା ନେଇକି ଦେଇଥିଲୁ। ବିଧାୟକ କହିଲେ, ମେଣ୍ଟାଲ ପକାଅ, ତମ ରାସ୍ତା ସଫା କରି ତମେ କାମ କର। ଆମେ କାମ କଲା ଭିତରେ ଅନ୍ୟ ପକ୍ଷ ଲୋକ ଆସିକି ଆମ ସାଙ୍ଗରେ ଝଗଡ଼ା କଲେ। ଝଗଡ଼ା କରି ଏମିତି କେସ୍ ଥାନା ଫାଣ୍ଡି ହେଲା। ବିଧାୟକ ଆମକୁ କଥା ଦେଇଥିଲେ ଯେ ଯୋଉ ଆସିଲେ ବସିଲେ, କିଛି ବୈଠକ ହେଲା ପରେ କାମ କରିବୁ। କିନ୍ତୁ ବିଧାୟକ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି। ଆଉ ଅନ୍ୟ ପକ୍ଷ ଲୋକମାନେ, କର୍ମୀ ଲୋକମାନେ ଆସିକି ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି। ଆଉ ରାତିରେ କାଲି 1:20ରେ ବମିଂ କରିକି ଯାଇଛନ୍ତି, ଆମକୁ ଧମକ ଦେଇ ଯାଇଛନ୍ତି। କହିଛନ୍ତି, ଯଦି ତମେ ବାହାରିବ, ଆମେ ତମକୁ ମାରିଦେବୁ। ଏବେ ଚାହୁଁଛୁ ଯେ ଯଦି ସେ ରୋଡ଼ କାମ, ରାସ୍ତା କାମ ହେବ, ତାହେଲେ ସବୁ କାମର ଡିସାଇଡ଼ ଏମ୍ ଏଲ୍ ଏ, ବିଧାୟକ କରିସାରିଲା ପରେ ତାପରେ ଆମେ କାମ କରେଇ ଦେବୁ, ନଚେତ କରେଇ ଦେବୁ ନାହିଁ। ପ୍ରଫୁଲ୍ଲ ମଲ୍ଲିକ, ମୁରକୁଣ୍ଡି। କାଲି ରାତି 1:20, 15 ସୁଦ୍ଧା ହେବ। 20 ଆମେ ସିନା ସାର୍ଙ୍କୁ କହିଛୁ, କିନ୍ତୁ ହେଲେ 1:15 ସୁଦ୍ଧା ହେବ ମୁଁ ବାହାରକୁ ଉଠିଲି। ତା ପୂର୍ବରୁ କୁକୁର ରାତି 12ଟା 12:30 ସୁଦ୍ଧା କୁକୁର ଭୁକା ଭୁକି ହେଇକି ଦୌଡ଼ା ଦୌଡ଼ି ହେଲେ। ମୁଁ ଉଠିକି ଦେଖିଲି କୁକୁର କୁଆଡ଼େ ଗଲେ, କ'ଣ ଭୁକୁଚିନି। ଗଲାବେଳକୁ ପଦାରେ କେହି ନାହାନ୍ତି। ଯଦି କେହି ନାହାନ୍ତି, ମୁଁ ସେଠୁ ପୁଣି ଆସିକିରି ବସିଲି, ବିଡ଼ି ଗୋଟିଏ ଟାଣିଲି। ଟାଣି ସାରିଲା ପରେ ମୁଁ ସେଠି ଘରେ ବସିଥାଏ ବସିଥାଏ। ତାପରେ ସେଠୁ ମୋତେ ଏକ ଲାଗିଲା, ଏକ ଲାଗିଲା। ମୁଁ ଉଠିକି ପଦାକୁ ଜଷ୍ଟ ଆସୁଛି ତ ଏଇ ଜାଗାରେ, ଏଇ ଗଡ଼ା ମୁହଁରେ ହେଇଛି, ଗଡ଼ା ମୁହଁରେ ହେଇଛି, ଦୁମ୍ କିନି ଆବାଜ ହେଲା, ପୁରା ଧୂଆଁମୟ ହେଇଗଲା। ମୋତେ କିଛି ଦେଖାଗଲାନି। ଆଉ ମୁଁ ପଡ଼ିଯାଇଥାନ୍ତି ଏଇଠୁ, ପଡ଼ିଗଲି ତ ପୁରା ଆଣ୍ଠେଇ ପଡ଼ିଲି। ତେଣୁକରି ପଡ଼ିକିରି ଡାକ ପକେଇଲି, ଦୌଡ଼ି ଆସ, କିଏ କିଏ ବୋମିଂ କଲା। ଚିଲେଇଲି ଯେତେବେଳେ, ଲାଇନ୍ଟା ସେତିକିବେଳିଆ ସମୟରେ କାଟି ଦିଆଯାଇଛି। କାହାକୁ ଆଉ ଦେଖିପାରିଲିନି। ୟା ଏପଟରେ ପୂର୍ବ ପଟକୁ ଜଣେ ଲୋକ ଦୌଡ଼ି ପଳେଇଲା, ଏପଟରେ ରୋଡ଼ ଉପରକୁ ଦୁଇ ଜଣ ଦୌଡ଼ି। କିଏ ଶତ୍ରୁ ଥିଲେ? ଶତ୍ରୁ ଏଇ ରାସ୍ତା କାମକୁ ନେଇକି ଶତ୍ରୁତା ତିଆରି କରିଛନ୍ତି। ଆଜ୍ଞା, ଆମେ ରାସ୍ତାର କୌଣସି ଆମର ଇଏ ନାହିଁ। ରାସ୍ତା ଯିଏ ଆଣିବ ସିଏ ତାର କରିବ। କିନ୍ତୁ ସେଇ ଶତ୍ରୁତାକୁ ନେଇକି ଆମକୁ ଶୂନଟାରୁ ଫସେଇ ଦିଆଯାଇଛି। 107 ବେଲ୍ ଆମେ 19 ତାରିଖରେ ହେଇକି ଆସିଛୁ। ଆଗରୁ କ'ଣ ଆପଣ କେସ୍ ଫାସ୍ ହେଇଛି? ସେ ଆଜ୍ଞା ଆମ ନାଁରେ ଦେଇଥିଲେ ରାସ୍ତା। ଆମର ଏସ୍ ଏଚ୍ ଜି ଗ୍ରୁପ୍ ବନ୍ଦ କଲେ, ଆମ ନାଁରେ ଗୋଟେ କେସ୍ ଦେଇକରି ମିଥ୍ୟା ଅଭିଯୋଗରେ ଆମକୁ ଥାନାକୁ ଡକେଇଥିଲେ। ଥାନା ଏସ୍ ପି ମହୋଦୟ ଆସିଥିଲେ। ଏସ୍ ପି ସାହେବ କହିବା କଥା ଯେ ତୁମେ ଇଏ କେସ୍ ମେସ୍ ନ କରି ରାସ୍ତା କାମ କର, ଆଉ ରାସ୍ତା ଉଭୟ ପକ୍ଷ କର। ଆମେ କହିଲୁ, ସାର୍, ଯଦି ଉଭୟ ପକ୍ଷ କରିବୁ ତାହେଲେ ଆମ କାମଟା ହଉ, ସେ କାମଟା ହଉ। ଆମେ କାହାକୁ ରାସ୍ତା ବନ୍ଦ କାହିଁ କରିବୁ? ରାସ୍ତା ଜନସାଧାରଣ ଚଳିବେ, ତା ଦେହରେ ଆମର ରାସ୍ତା ବନ୍ଦ କରିବାର କିଛି ଆବଶ୍ୟକତା ନାହିଁ। ତେଣୁକରି ଏଇ ହିସାବରେ ସାର୍ଙ୍କ ସହିତ କଥା ହେଇଥିଲା। ଏମ୍ ଏଲ୍ ଏ, ବିଧାୟକ ମହୋଦୟ ଯେଉଁ ଆମର ବସିକିରି, ଏସ୍ ପି ସାହେବ କହିବା କଥା, ବିଧାୟକ ମହୋଦୟ ବସନ୍ତୁ, ତୁମ ଉଭୟ ପକ୍ଷ। ମୁଁ ତ ସେଦିନ ଆମେ ଥିଲୁ, ବିଧାୟକ ବସିଲେ, ଇଏ କଥାଟାକୁ କ୍ଲିୟରାନ୍ସ। ଆଜି ବମ୍ ପକେଇବାର କାରଣ, ଉଦ୍ଦେଶ୍ୟ କ'ଣ ରହୁଛି? କାରଣ ହେଉଛି କ'ଣ, ସେ ଆଜି ତାଙ୍କର କ'ଣ କାମ କରିବାର ଉଦ୍ଦେଶ୍ୟ ଥିଲା, କାଳେ ଆମେ ଗଣ୍ଡଗୋଳ କରି ବନ୍ଦ କରିଦେବୁ କି ଆମ ଏସ୍ ଏଚ୍ ଜି ଗ୍ରୁପ୍ ବନ୍ଦ କରିଦେବେ। ତେଣୁକରି ଧମକ ପାଇଁକି ଇଏ ଗୋଟା ପ୍ରୟାସ ତିଆରି କରିଛିନି, ଆଉ କ'ଣ।